କରିକି ମୂଳ ପର୍ଯ୍ୟନ୍ତ ଭାଗ ବେପାର ଚଲେଇଛନ୍ତି। ଚାଉଳ ଯଦି ମାଗଣା ତ ଦଉଥିଲ 5 କିଲୋ ତାହେଲେ ଟଙ୍କାଟେ କୁଆଡ଼େ ଗଲା? ଟଙ୍କାକିଆ ଚାଉଳଟା ତୁମେ ଦଉଥିଲ ପା, ମାଗଣା ଚାଉଳ ତ କେନ୍ଦ୍ର ଦଉଥିଲା, ଟଙ୍କାକିଆ ଚାଉଳଟା ତୁମେ ଦଉଥିଲ, ତାହେଲେ କାହିଁକି ଏଇଟା ବନ୍ଦ କଲ? ଦଉନା ନାଇଁ, ସବୁ ଆସୁଛି କେନ୍ଦ୍ର ସରକାରଠୁ। ଏମାନେ ଷ୍ଟିକର କଟ୍ ପେଷ୍ଟ ସେଠୁ ଯାହା ଆସିଲା ଏମାନେ କାଟିଦେବେ, ତାର ଲୋଗୋଟାକୁ କାଟିକି ଆଙ୍କର ନବୀନ ବାବୁଙ୍କୁ ଫଟୋ ଲଗେଇଦେବେ। ଠିକ ଅଛି, ଆମେ ଗୋଟେ କଥା କହିବା ଯେ ଆପଣମାନଙ୍କର ଘର, ଆପଣମାନଙ୍କର ସବୁ ଜିନିଷ, ତାହେଲେ ଚୟନ କାହିଁକି ତୁମେ ନିଜ ଦଳ ହିସାବରେ କରୁଛ? ତୁମେ ଯେତେବେଳେ ପାଇଲ ସବୁ ଅଧିକାର, ତୁମକୁ ତ ଗରିବ ଲୋକଟେ ମାନେ ট্যাক্স দেলা, ধনী লোকଟେ ট্যাক্স দেলা, তাহলে কাହିଁକି ତୁମେ ଏଭଳିଆ ଚିନ୍ତା କରୁଛ? ମା ମାନେ ସଚେତନ ହୁଅ ଏବଂ ଏଠି ଯାଇକି ସମସ୍ତେ ଆମେ ଏଠି ବିଡ଼ିଓ ମହୋଦୟଙ୍କ ଆଗରେ କହିବା ଯେ ଦଳୀୟ ଭିତ୍ତିକ ଆଧାରଟା ବନ୍ଦ କରାଯାଉ, ନଚେତ୍ ଭବିଷ୍ୟତରେ ଏହା ବହୁତ ଅସୁବିଧା ହବାକୁ ପଡ଼ିବ। ସବୁ ଲୋକ ଜାଣି ସାରିଲେଣି ଯେ କେମିତି କ'ଣ ସବୁ ଚୟନ କରାହେଉଛି ଆଉ କ'ଣ ସବୁ। ତାପରେ ଆଉ ଗୋଟେ କଥା ହେଉଛି କି ଯେଉଁ ସେମାନେ पैसा कलेक्शन चली, ए पैसा कलेक्शन वीडियो क्लिप समस्त माँ भौणी मैंने प्रस्तुत कले। आगामी दिन में सरकार टे सचेतन हूँ कि ये काम न करूँ।